प्रेम पाई म रे बाळ प्रेम कोन कोछ प्रेम त नै हां ब्लॉग्स पाई महाभारत ब्लॉग्स पाई महाभारत ब्लॉग्स पाई महाभारत हां संग मने आज हम देखिबा ब्लॉग्स पाई महाभारत जहा कि हमर अरुण सुना एक्सप्रेस रूपा मिंडो खुशी एक्सप्रेस आउ हमर ऑलवेज हैप्पी लाइफस्टाइल तो चलंत ना देरी न करी वीडियो टिको स्टार्ट करिबा। ଏରେ ବାଳ ମୋ ଟୋପି ଗାଡ଼ଗଲା ଜଲ୍ଦି ଜଲ୍ଦି ଟୋପିଟା ନେଇ ଆସେ। ତ ହାଇ ଭାଇ ଭଉଣୀ ମାନେ କେମିତି ଅଛ ସବୁ ଭଲ ଅଛ ତ ସେମିତି ଭଲରେ ଥାଉ। ତ ଭାଇ ଭଉଣୀ ମାନେ ଆପଣ ଗୋଟେ ମୁଭିର ନାଁ ଶୁଣିଥିବେ ପ୍ରେମ ପାଇଁ ମହାଭାରତ, କିନ୍ତୁ ଭାଇ ଏଠି ଆମର ପ୍ରେମ ପାଇଁ ମହାଭାରତ ନୁହେଁ ବ୍ଲଗ୍ସ ପାଇଁ ମହାଭାରତ ସୃଷ୍ଟି ହେଇଛି। ଭାଇ ଭଉଣୀ ମାନେ ତମେ ଭିଡ଼ିଓ ଦେଖ, ମୋର କିଛି ଯାଏ ଆସେ ନାହିଁ, ତମେ ଯେତେ ପାରୁଛ ଦେଖ, ଆହୁରି ଦେଖ, ବହୁତ ଦେଖ, ମୋର କିଛି ଅସୁବିଧା ନାହିଁ ଭାଇ। କିନ୍ତୁ ତମେ ଯେତେବେଳେ ବାହା ହେଇସାରିବ, ତମ ସ୍ତ୍ରୀ ଯେତେବେଳେ ଘରକୁ ଆସିବ, ଏସବୁ ଭିଡ଼ିଓ ଦେଖିକି ତମ ମାଆଙ୍କୁ ଯେତେବେଳେ ଘରର ଚାକରାଣୀ ବନେଇ ଦବ, ସେତେବେଳେ ବୁଝିପାରିବ କିରେ ଅନ୍ଧଦୃଷ୍ଟି। ତମେ ଯାହା ଭିଡ଼ିଓ ଦେଖିକି ତମ ହୃଦୟ ଛାତି ଫାଟିକି ଦିଫାଳ ହେଇଯାଉଛି, ସେ ତମର କ'ଣ ହବ ବେ? ସେ ତା ନିଜ ରକ୍ତର ବି ହଉନି, ତମର କ'ଣ ହବ? ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଥିଲି, ଏବେ କିନ୍ତୁ ଦୁଃଖରେ ଅଛି। ଆଉ ସେ ଦୁଃଖଟା ହେଉଛି ଯେ ଆପଣମାନଙ୍କର ଗାଳି। ଆଉ ଆଜି ଆମେ ଏଇ ବ୍ଲଗ୍ଟି ଷ୍ଟାର୍ଟ କରିଛୁ ଆପଣମାନଙ୍କ ଗାଳିର ପ୍ରଶ୍ନର ଉତ୍ତର ଦେବା ପାଇଁ। ଚାଲନ୍ତୁ ଆଉ ଡେରି କରିବାନି, ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏତେ ଗାଳି ଯେ ସେ ଗାଳିକି ଆମେ ଆଉ ସହିଥିଲୁ, ଦୁଇ ଦିନ ହେଲା ଗାଳି ସହୁଛୁ। ମାନେ ୟୁଟ୍ୟୁବରୁ ଗାଳି ପହଞ୍ଚି ମାନେ ଆସି ଆସି ଏବେ ଆସି ଇନଷ୍ଟାଗ୍ରାମ ରିଲ୍ସରେ ପହଞ୍ଚି ଯାଇଛି। ଆମେ ରିଲ୍ସରେ ବି ଗୋଟେ ଭିଡ଼ିଓ ପୋଷ୍ଟ କରୁଛୁ, ଯେହେତୁ ଆମ ପର୍ସନାଲ ଭିଡ଼ିଓ ବି ନୁହେଁ। ଆମେ ରିସେଣ୍ଟ ଦିଦିଙ୍କର ମ୍ୟାରେଜ୍ ଯାଇଛି, ଆପଣମାନେ ଜାଣିଥିବେ। ଆଉ ଦିଦିଙ୍କର ଗୋଟେ ମ୍ୟାରେଜ୍ର ଭିଡ଼ିଓ ପୋଷ୍ଟ ହେଇଛି, ସେଥିରେ ବି ଆପଣମାନେ ଖରାପ କମେଣ୍ଟ ଦେଉଛନ୍ତି, ସେଇଟା କ'ଣ ଠିକ୍ କରୁଛନ୍ତି କି? ତ ଆମେ ଭାବୁଛୁ ସେଇଟା ଭୁଲ, କିନ୍ତୁ ଆପଣମାନଙ୍କୁ ଯଦି ଠିକ୍ ଲାଗୁଛି ତ ସେଥିପାଇଁ ଆପଣମାନେ ତାକୁ ଏତେ କମେଣ୍ଟ ଦେଇଛନ୍ତି। ଆଉ ଆପଣମାନଙ୍କର ତ ବହୁତ ସାରା କ୍ୱେଶ୍ଚେନ୍ର ଆନ୍ସର୍ ଆପଣମାନେ ଦୁଇ ଦିନ ହେଲା ପାଇଯାଇଥିବେ। ଆଉ ନୂଆ ନୂଆ ବ୍ଲଗ୍ ଆସୁଛି, ମାନେ ଆମ ବିଷୟରେ କିଛି ବ୍ଲଗ୍ ଆସିଛି, ଆପଣମାନେ ଜାଣିସାରିଥିବେ ଆମେମାନେ କ'ଣ କେମିତିଆ। ଆଉ ହୁଏତ ଆପଣମାନେ ସେତିକି ଆମକୁ ବୁଝିପାରିଲେନି କି ଜାଣିନାହାନ୍ତି, କି ହୁଏତ ଆପଣମାନଙ୍କ ହିସାବରେ ଆପଣମାନେ ଆମକୁ ଜାଣିଛନ୍ତି ବୋଲି ସେଥିପାଇଁ ଆମକୁ ଏତେ ଦୋଷ ଦେଉଛନ୍ତି, ଆମକୁ ଖରାପ ଭାବୁଛନ୍ତି। ଅଧିକ ଆମକୁ ଖରାପ କମେଣ୍ଟ ଆସିଛି, ଆଉ ମାନେ ଆମେ ବାଧ୍ୟ ହେଲୁ ଯେ କେବଳ ଦିଦିଙ୍କ ରିଲ୍ସରେ ଆମେ କ'ଣ ପାଇଁ ଖରାପ କମେଣ୍ଟ ଆମେ ଦେଖିବାକୁ ପାଇଲୁ, ଯେହେତୁ ଏଇଟା ୟୁଟ୍ୟୁବରେ ବ୍ଲଗ୍ ଚ୍ୟାନେଲ ପାଇଁ ଆମେ ଦୋଷୀ ହେଇଛୁ କି ହେଉଛି ଆପଣମାନେ ଆମକୁ ଖରାପ କମେଣ୍ଟ ଦେଉଛନ୍ତି। ତାର ଦିଦିଙ୍କ ବ୍ଲଗ୍ ଆମେ ଦିଦିଙ୍କର ଏଥିରେ କ'ଣ ମତଲବ? ଆମେ ତ ବ୍ଲଗ୍ କରିଛୁ ନା, ବ୍ଲଗ୍ରେ ଆପଣମାନଙ୍କୁ ଆମକୁ ଗାଳି ଦେଲେ ସେଇଟା ହଁ ଠିକ୍ ଅଛି, ଆମେ ଭୁଲ କରିଛୁ, ଆପଣମାନେ ଭାବୁଛନ୍ତି ଆମକୁ ଗାଳି ଦେଲେ। ସେଇଟା ଦିଦିଙ୍କର କେଉଁଠି ଦୋଷ ରହିଲା? ଦିଦିଙ୍କର ଗୋଟେ କେତେ ତାଙ୍କର ଖୁସିର ଜୀବନଟା, ସେ ଦିଦିଙ୍କ ବ୍ଲଗ୍ରେ ଆମକୁ ଗାଳି ଦିଆଯାଇଛି, ସେଇଟା କ'ଣ ଠିକ୍? ଯେଉଁମାନେ ତମେ ସବୁ ଏଇ ଭଉଣୀକି ଆମର ଗାଳି କରିଛ, ସେମାନଙ୍କୁ ଏମିତି ଏମିତି ଟେକିକି ଏମିତି ଟେକିକି ନମସ୍କାର। କିରେ ବାଳ, ଇଏ ତ ବ୍ଲଗ୍ସ କରୁଛନ୍ତି, ସିଏ ବି ବ୍ଲଗ୍ସ କରୁଛନ୍ତି, ଇରେ ବାଳ ଗାଳି କ'ଣ ପାଇଁ? ଓହୋ, ତମେ ତାଙ୍କ ଫ୍ୟାନ୍? ଇରେ କୋଉ ଫ୍ୟାନ୍ କି? ଉପରେ ଟଙ୍ଗା ହଉଥିବା ସିଲିଂ ଫ୍ୟାନ୍ ନା ଗରା ଚମଡ଼ା ଦେଖି ନାଳୁଥିବା ଫ୍ୟାନ୍? ଗଜବ ବେଇଜ୍ଜତି ହେ। ଇରେ ଅନ୍ଧ ଗୋଷ୍ଠୀ, ଏଇଭଳି ସ୍ୱାର୍ଥପର ମଣିଷର ଫ୍ୟାନ୍ ହବା ଅପେକ୍ଷା ନିଜ ବାପା ମାଙ୍କର ଫ୍ୟାନ୍ ହୁଅ ରେ, ଆଶୀର୍ବାଦ ମିଳିବ ତମକୁ। ଆଉ ଆମେ ବି ସେଟା ଆପଣମାନଙ୍କୁ ଜଣେଇବୁ ଯେ ଭାଇ କ'ଣ ପାଇଁ ଆସୁନାହାନ୍ତି। ଆଉ ସେଟା ତ ସତ କଥା, ଭାଇ ବ୍ଲଗ୍ ପାଇଁ ଆମ ଘରକୁ ଆସୁନାହାନ୍ତି। ଆଲୋ ଆଲୋ, ଏଇଟା ତାହେଲେ ପୁରା ମଞ୍ଜ କଥାଟା, ଆଉ ମେନ୍ କଥାଟା ଏଇଟା। ଆରେ ଭଉଣୀ, ତମେ ଯଦି ବ୍ଲଗ୍ କରିକି ଉପରକୁ ଉଠିଯିବ ତାହେଲେ ତାଙ୍କର ଭ୍ୟୁଜ୍ଟା ଡାଉନ୍ ହେଇଯିବ ନା, ତାଙ୍କ ଭିଡ଼ିଓ ଆଉ କିଏ ଦେଖିବ? ତମ ଭିଡ଼ିଓ ଦେଖିବ, ତ ତାଙ୍କର ପଇସା ଇନକମ୍ ଟିକେ କମିଯିବ ନା, ସମଝରେ ହଉ? ସମଝରେ ହଉ? ସମଝରେ ହଉ? ସେଥିପାଇଁ ପରା ଆମ ଓଡ଼ିଆରେ ଗୋଟେ ପଦ ଅଛି, ଆମେ ଓଡ଼ିଆ ମହାନ ଛୋଡ଼ିଆ। କିରେ ଭଉଣୀ, କମେଣ୍ଟ ବକ୍ସରେ ଆସି ଗାଳି ଦେବେନି କେମିତି? ମୁଁ ଯାହା ଭାବୁଛି ଏ ଅନ୍ଧ ଗୋଷ୍ଠୀଙ୍କ ଆଖିରେ ନାଲିଆ ଧବଲା, ସମଝରେ ହଉ? ତୁ ସମଝା,
ନାଇଁ ତୁ ସମଝା ନାଇଁ କଣ ଖରାପ ରହୁଛି ମୁଁ ତ ଖାଉଛି ପିଉଛି ପିନ୍ଧୁଛି ନାଉଛି ସେଇଟା ଭାବୁଛନ୍ତି ସେ ତାଙ୍କ ଲାଇଫ ଷ୍ଟାଇଲ ମେଣ୍ଟେନ୍ସ ହିସାବରେ ମୁଁ ସେମିତି ଲାଇଫ ଷ୍ଟାଇଲ ମେଣ୍ଟେନ୍ସ କରୁନାହିଁ ମୁଁ ସେମିତି ଲାଇଫ ଷ୍ଟାଇଲ ମେଣ୍ଟେନ୍ସ କଲେ ତାଙ୍କ ସହ ମିଶିବି ସେଟା ତ ସେ କହିଦେଇଛନ୍ତି ଅଲରେଡି ମୁଁ ଚାହୁଁଥିଲି ସେ ଟିକେ ଭଲରେ ରହିଲେ ଭଲରେ ଏକୁ ହେଲେ ମୁଁ ତାଙ୍କୁ ଆପଣମାନଙ୍କୁ ଦେଖେଇବି କାହିଁ ମୁଁ ଏମିତି କଣରେ ରହିଛି କି ମତେ ଦେଖେଇଦେଲେ ତାଙ୍କୁ ଖରାପ ଲାଗିବ ସେଇଠି ଭାବନ୍ତୁ ଧନୀ ଗରିବର ପାର୍ଥକ୍ୟ କହିଛନ୍ତି ତୁ ଯଦି ବ୍ଲଗ୍ ନ ବନ୍ଦ କରିବୁ ତାହେଲେ ମୋ ସହିତ କିଛି ସମ୍ପର୍କ ରଖିବୁନି କି ତୋର ମୋ ସହିତ କିଛି ସମ୍ପର୍କ ନାହିଁ ଏମିତି କଥା ବି କହିଛନ୍ତି ହେ ଅନ୍ଧ ଭକ୍ତ ମାନେ ଶୁଣ ରେ କାନ ଖୋଲିକି ଟିକେ ଶୁଣ ଭଲସେ ଶୁଣ ତମେ ବ୍ଲଗ୍ସ ବନ୍ଦ ନକଲେ ଆମ ସମ୍ପର୍କ କଟିଯିବ ତମେ ଗରିବ ଆମ ବ୍ଲଗ୍ସରେ ବାହାରି ପାରିବନି କିରେ ଶଳେ ମନେକର ତମ ବାପା ହେଉଛନ୍ତି ଜଣେ ରିକ୍ସା ଟାଣୁଛନ୍ତି କି ଟଲି ଟାଣୁଛନ୍ତି ତମକୁ କଷ୍ଟମର୍ସରେ ପାଠ ପଢ଼େଇକି ଜଣେ ବଡ଼ ଅଫିସର ବନେଇଦେଲେ ତାପରେ ତମେ ଶଳେ ତମ ବାପା ମାଙ୍କୁ ବି ପଚାରିବନି ମନେକର ତମ ମା ଜଣେ ଚାକରାଣୀ ୟା ତା ଘରେ ଯାଇକି ବେଲା ବାସନ ମାଜିକି ତମକୁ କଷ୍ଟ କରିକି ପାଠ ପଢ଼େଇକି ବଡ଼ ମଣିଷ ଏଡ଼େଟେରୁ ଏଡ଼େଟେ କଲେ ତାପରେ ତମକୁ ଗୋଟେ ଭଲ ଡକ୍ଟର କିମ୍ବା ପୋଲିସ ଫୋଲିସ ଭଲଟେ କିଛି ଗୋଟେ ଭଲ ମଣିଷ ବନେଇଦେଲେ ତାପରେ ତମେ ସେ ବଡ଼ ଲୋକ ହେଇଗଲ ତମେ ଆଉ ତମ ମାଆକୁ ବି ପଚାରିବନି ଭାଇ ଖାଲି ଏତିକି କଥା ନୁହଁ ଏଇଠି ବି ଶେଷ ହଉନି ଆହୁରି ଜଣେ ଭଉଣୀ ବି ଅଛନ୍ତି ଯାହାଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି ଧନ ଏକ୍ସପ୍ରେସ କିନ୍ତୁ ଧନ ଏକ୍ସପ୍ରେସରେ ବର୍ଷେ ହେଲାଣି ଭିଡିଓ ପଡ଼ୁନି କଣ ପାଇଁ ପଡ଼ୁନି ବୁଝିପାରୁଛନ୍ତି ବଡ ଭଉଣୀଙ୍କର ମଧ୍ୟ ଏକ ୟୁଟ୍ୟୁବ ଚ୍ୟାନେଲ ଅଛି ଯାହା ସବୁଠୁ ବଡ଼ କଥା ଯାହାର ନାଁ ହେଉଛି ଧନ ଏକ୍ସପ୍ରେସ ଯାହାର ସବସ୍କ୍ରାଇବର ଅଛନ୍ତି 75,000 ସବସ୍କ୍ରାଇବର ଆଉ ସବୁଠୁ ବଡ଼ କଥା ବର୍ଷେ ହେବ ଧନ ଏକ୍ସପ୍ରେସରେ ଭିଡିଓ ପଡ଼ୁନି ମୁଁ ତ ଯାହା ଭାବୁଛି ତାଙ୍କୁ ବି ଏମିତି କୁହାହେଇଥିବ ତମେ ୟୁଟ୍ୟୁବ ଚ୍ୟାନେଲ ବନ୍ଦ କର ନହେଲେ ତମ ସହିତ ବି ମୋର ସମ୍ପର୍କ ରହିବନି ସମ୍ପର୍କ ପାଇଁ କିଛି ନୋଟକୁ ବି ଗୋଇଠା ମାରିବାକୁ ପଡ଼ିଲା ଏମିତି ବାଳ ସମ୍ପର୍କ ଆମର ଦରକାର ନାହିଁ ଅନ୍ଧ ଗୋଷ୍ଠୀ ମତେ ଗୋଟେ କଥା କୁହ ଏଠି କିଏ ବଡ ଯିଏ ସମ୍ପର୍କକୁ ଗୋଇଠା ମାରିକି ପଇସାକୁ କୁଣ୍ଢେଇଲା ନା ଯିଏ ସମ୍ପର୍କକୁ ଆପଣେଇକି ପଇସାକୁ ଗୋଇଠା ମାରିଲା କିଏ ବଡ ଏଠି ହୋ ଭାଇମାନେ ତମ ହୃଦୟରେ ଯଦି ଏତିକି ଟିକେ ବି ଫିଲିଙ୍ଗସ୍ ଥିବ ତାହେଲେ ତମେ ବୁଝିପାରିବ କୋଉଟା ଠିକ ଆଉ କୋଉଟା ଭୁଲ ଆଖିରୁ ଅନ୍ଧ ପୁଟୁଳି ହଟେଇ ଦିଅନ୍ତୁ ଭାଇମାନେ ମତେ ଗୋଟେ କଥା କୁହ ତମେ ସେ ଭିଡିଓରେ ଦେଖୁଛ କଣ ଯୋଉଟାକି ତମକୁ ଏଣ୍ଟରଟେନମେଣ୍ଟ ଲାଗୁଛି ମୁଁ ନିଜେ ବି ଏଯାଏ ବୁଝିପାରୁନି କଣ ତମେ ଦେଖୁଛ ବହୁତ ଭାଇ ଦୁଃଖ ଲାଗୁଛି ମୁଁ ବି ଯେ ଗୋଟେ ମାନେ କଣ କହିବି ଆଉ ମାନେ ଯିଏ ବ୍ଲଗ୍ କଲା ତାଙ୍କର ସେ ଶତ୍ରୁ ହେଇଗଲା ଏବେ ତ ପମି ଦିଦି ବି ବ୍ଲଗ୍ କରୁଛନ୍ତି ତା ମାନେ ପମି ଦିଦି ବି ଶତ୍ରୁ ହେଇଯିବେ ନିହାତି ସିଏ ବି ଆଉ ତାଙ୍କ ଘରକୁ ଯିବେନି ପ୍ରୟାସ ଭାଇ ବ୍ଲଗ୍ ଷ୍ଟାର୍ଟ କଲେ ବୋଲି ସିଏ ତାଙ୍କ ସହିତ ବି ଆଉ ମିଶୁନାହାନ୍ତି ହ୍ୟାପି ଭାଇ ବ୍ଲଗ୍ କଲେ ବୋଲି ସିଏ ବି ମିଶୁନାହାନ୍ତି ଆଉ ବଡ଼ କଥା ହେଉଛି ଯେଉଁ ଭିଡ଼ିଓ ସବୁ ପଡ଼ିଥିଲା ସେ ଭିଡ଼ିଓ ସବୁ ଡିଲିଟ୍ କରାଯାଇଛି ଆଉ ଏବେ ସିମ୍ପାଥି ଗେନ୍ କରିବା ପାଇଁ ଏଇଟା ଆମର ଲାଷ୍ଟ ଭିଡିଓ ଆଉ ବ୍ଲଗ୍ କରିବୁନୁ ଭାଇ ମତେ ଗୋଟେ କଥା କୁହ ଯିଏ ସୁନା ଅଣ୍ଡା କୁକୁଡ଼ାକୁ ପାଇଛି ସିଏ କେବେ ଛାଡ଼ିପାରିବ ତମେ ଯେତେ ଗାଳି ଦେଲେ ବି ସେ ବ୍ଲଗ୍ ବନ୍ଦ କରିବେନି ତ ଗୋଟେ ଚ୍ୟାନେଲରେ ବ୍ଲଗ୍ ପକାଉଥିଲେ ଏବେ ଖୁସି ଏଣ୍ଟରଟେନମେଣ୍ଟରେ ବି ବ୍ଲଗ୍ ପଡ଼ିଲାଣି ମାନେ ଏଠୁ ବି ଇନକମ୍ ସେଠୁ ବି ଇନକମ୍ ଡବଲ ଇନକମ୍ ତାପରେ ବି ତମେମାନେ ଭାବୁଛ ସେ ବ୍ଲଗ୍କୁ ଛାଡ଼ିଦେବେ ବ୍ଲଗ୍ ପାଇଁ ସିଏ ପରିଚୟ ହେଇଛନ୍ତି ବ୍ରାଣ୍ଡ ସୃଷ୍ଟି କରିଛନ୍ତି ସେ ବ୍ଲଗ୍କୁ ଛାଡ଼ିଦେବେ ତମେ ଭାବିପାରୁଛ ବୋକା ବୋକା ତମେ ସବୁ ଗୋଟେ ଗୋଟେ ବୋକା ତମେ ଆହୁରି କମେଣ୍ଟ ଯାଇକି ଦଉଛ ଭାଇ ବ୍ଲଗ୍ ବନ୍ଦ କରନି ଭାଇ ବ୍ଲଗ୍ ବନ୍ଦ କରନି ଭାଇ ବ୍ଲଗ୍ ଛାଡ଼ନି ତମକୁ ଲାଗୁଛି ସେ ବ୍ଲଗ୍ ଛାଡ଼ିବେ ବୋଲି ଯେ ମାସକୁ ଲକ୍ଷେ ଲକ୍ଷେ ଟଙ୍କା ଲକ୍ଷେ କଣ ଗୋଟେ କହିଥିଲି ପା ଗୋଟେ 1,00,000,000 ଇନକମ୍ କରୁଛନ୍ତି ସେ 1,00,000,000 ନହେଲେ ବି ତା ତଳକୁ ବି ଇନକମ୍ କରନ୍ତୁ ନା କାହିଁକି 10-15 lakh ତ ମିନିମମଟା ଧରନ୍ତୁ ଗୋଟେ ଚ୍ୟାନେଲରୁ ଯିଏ ମାସକୁ 10-15 lakh ଟଙ୍କା ଇନକମ୍ କରୁଛି ସିଏ ପୁଣି ବ୍ଲଗ୍ ବନ୍ଦ କରିଦବ ଯାହା ଘର ବ୍ଲଗ୍ରୁ ଚଳୁଛି ପୁଣି ସିଏ ଗୋଟେ ଭିଡିଓରେ କଣ କହିଥିଲେ ମୁଁ ଲୋନ୍ କରିଛି ଗାଡି ପାଇଁ ଘର ପାଇଁ ଭାଇ ସବୁ ମିଛ ସବୁ ମିଛ ଖାଲି ସିମ୍ପାଥି ଆଉ କିଛି ନୁହଁ ଭାଇ ତମ ମାଇଣ୍ଡକୁ ଡିଷ୍ଟର୍ବ କରାଯାଉଛି ବୁଝିଯାଅ ଆଉ କିଏ ଠିକ କିଏ ଭୁଲ ଆପଣମାନେ ଏଇଠି ବୁଝିପାରୁଥିବେ ସତେବେଳେ
ମାନେ ପଇସା ମଣିଷକୁ କେତେ ଚେଞ୍ଜ କରିଦିଏ ମୁଁ ଏଇଠୁ ବୁଝିଗଲି। ଆଉ ଗୋଟେ ବହୁତ ବଡ କଥା ଅଛି କିନ୍ତୁ ମୁଁ କହିବିନି, କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଯିବ ନହେଲେ। ବହୁତ ବଡ଼ କଥାଟେ ଯେଉଁଟା କି ମୋତେ ବହୁତ ଖରାପ ଲାଗିଲା, କିଛି ଟଙ୍କା ପାଇଁ ସମସ୍ତେ ଗୋଟେ ପଟରେ ହେଇଗଲେ ଆଉ ଜଣକୁ ଅଲଗା କରିଦେଲେ, ଟଙ୍କାଟା ବଡ ହେଇଗଲା ସମ୍ପର୍କଟା ଛୋଟ। ଭାଇ ଲାଷ୍ଟକୁ ଏତିକି କହିବି, ପଇସା ଦେଇକି ସମ୍ପର୍କକୁ କିଣି ହବନି। କିନ୍ତୁ ଛାଡ଼, ଆଜି ଏବେ ତ ଦୁନିଆ ଖାଲି ଟଙ୍କାରେ ଚାଲିଛି, ବିନା ଟଙ୍କାରେ କିଛି ହବନି, ତ ସିଏ ବି କାହିଁକି ସମ୍ପର୍କକୁ ଦେଖିବେ। ଭିଡ଼ିଓକୁ ଟିକେ ସେୟାର କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗିଛି, ମୋ ମତ ଯଦି ଆପଣଙ୍କୁ ଠିକ୍ ଲାଗିଛି ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଠିକ୍ ଅଛି। ଆଶା କରୁଛି ଆପଣ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଆପଣ ଏଇ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।